ବାର୍ଷିକ ଟେରାକୋଟା ପ୍ରଦର୍ଶନୀ ମୁଖ୍ୟ ସଚିବ ହସ୍ତତନ୍ତ ବୟନ ଶିଳ୍ପ ଏବଂ ହସ୍ତତନ୍ତ ଏବଂ କୃଷି ଏବଂ କୃଷକ ସଂସଦୀକରଣ ବିଭାଗ ଡକ୍ଟର ଅରବିନ୍ଦ କୁମାର ପଦ୍ମ ମୁଖ୍ୟ ଅତିଥି ଭାବରେ 15-10-2022 ପ୍ରଦର୍ଶନୀକୁ ଅନୁପଯୁକ୍ତ କରିଛନ୍ତି। ଟେରାକୋଟା ହେଉଛି ରାଜ୍ୟର ଅନୁମୋଦିତ ହସ୍ତଶିଳ୍ପ ମଧ୍ୟରୁ ଅନ୍ୟତମ। 188 କାରିଗରଙ୍କୁ ଜାତୀୟ ସ୍ତରର ପୁରସ୍କାରରେ ସମ୍ମାନିତ କରାଯାଇ 4 ପଦ୍ମ ପୁରସ୍କାର 13 ଶିଳ୍ପୀଗୁରୁ ସହିତ ରାଜ୍ୟ ସର୍ବୋତ୍ତମ କାରିଗରୀ ପାଇଛି। ଏହା ବ୍ୟତୀତ 312 ସଂଖ୍ୟକ କାରିଗରଙ୍କୁ ରାଜ୍ୟସ୍ତରୀୟ ପୁରସ୍କାର ପ୍ରଦାନ କରାଯାଇଛି। ଏହି ବର୍ଷ ଟେରାକୋଟା ପ୍ରଦର୍ଶନୀ ମୃତ୍ତିକା 2022 ନାମରେ 15-22 ଅକ୍ଟୋବର 2022 ପର୍ଯ୍ୟନ୍ତ ଏକାମ୍ର ହାଟ ୟୁନିଟ୍ 3 ଭୁବନେଶ୍ୱରରେ କାରିଗର SHGକୁ ସୁଗମ କରିବା ପାଇଁ ଆୟୋଜିତ ହୋଇଛି। ସେମାନଙ୍କ ଉତ୍ପାଦ ପ୍ରଦର୍ଶନ ଏବଂ ବିକ୍ରୟ ପାଇଁ ସମବାୟ ସମିତି ଗୁଡ଼ିକ ଭୁବନେଶ୍ୱରରୁ ଆଲୋକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ କଳିଙ୍ଗ TV 24।